ନମସ୍କାର, ଆମ ଟିଭିକି ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ମୁଖ୍ୟ ସମାଚାର। ଦେଶରେ ବିଗୁଡୁଥିବା ଅର୍ଥନୀତିକୁ ମଦୁଆମାନେ କିଛି ମାତ୍ରାରେ ସମ୍ଭାଳି ଦେଇଛନ୍ତି। ସେମାନଙ୍କ ମତ ଅନୁସାରେ ମଦରେ ଯଦି ରେଟ୍ ନ ବଢେ, ସେ ଦେଶର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିପାରିବେ। ସୁରତରୁ ଫେରୁଥିବା ଜୋଇଁପୁଅମାନଙ୍କ ପାଇଁ ସରକାରଙ୍କ ନୂଆ ମେନୁ କାର୍ଡ ଘୋଷଣା। ସକାଳେ ମିଳିବ ଇଡଲି ଦୋସା, ଲଞ୍ଚରେ ଚିକେନ କଷା ଓ ରାତିକୁ ମଟନ ସାଙ୍ଗକୁ ମାଲ ବ୍ୟବସ୍ଥା। ୟୁଟ୍ୟୁବ ଭର୍ସେସ ଟିକଟକ୍ ଲଢେଇରେ ବାଜି ମାରି ନେଲା ୟୁଟ୍ୟୁବ। କ୍ୟାରି ମିନତି ଏକୁଟିଆ ଭାରି ପଡ଼ିଲେ ଟିକଟକ୍ ଷ୍ଟାର ମାନଙ୍କ ଉପରେ। ଏବେ ଚାଲନ୍ତୁ ଯିବା ଆମର ନେକ୍ସଟ ସେଗମେଣ୍ଟ, ଯାହାର ନାଁ ହେଉଛି ଖୋଲାମେଲା କଥା। ଆଜି ଆମ ଶୋରେ ଯିଏ ଅତିଥି ଅଛନ୍ତି, ସେ ଆପଣଙ୍କର ଅତି ପ୍ରିୟ ଓଲିଉଡ ଇଣ୍ଡଷ୍ଟ୍ରିର ଆତ୍ମଘୋଷିତ ସୁପରଷ୍ଟାର, ଯାହାଙ୍କର ପ୍ରଥମ ଚଳଚ୍ଚିତ୍ର I hate you ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ହଁ ଆଜ୍ଞା, ଆପଣମାନେ ଜାଣିସାରିଥିବେ ମୁଁ କାହା କଥା କହୁଛି। ଚାଲନ୍ତୁ, ଆଉ ଡେରି ନକରି ସ୍ୱାଗତ କରିବା ମିଷ୍ଟର ଅଭିନବ ମହାନ୍ତିଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ସାର୍, ଏଇଟା ଆପଣଙ୍କର ଫିଲ୍ମ ନୁହେଁ। ଟିକେ ଓଭର ଆକ୍ଟିଂ ନ କରିକି ନର୍ମାଲି କଥା କୁହନ୍ତୁ। ସାର୍, ଆମେ ଜାଣିଛୁ ଆପଣ ନିଜେ ଫିଲ୍ମ ପ୍ରଡ୍ୟୁସ କରନ୍ତି, ନିଜେ କାହାଣୀ ଲେଖନ୍ତି ଓ ନିଜେ ମଧ୍ୟ ଅଭିନୟ କରନ୍ତି। ଏତେ ସବୁ ଟ୍ୟାଲେଣ୍ଟ ପଛରେ ରାଜ କଣ? ଆପଣଙ୍କ ବିଦ୍ୟାରାଣ ଆପଣ ସତ କହିବେ। ରାଜ ତ ମୁଁ ବିଲକୁଲ ବି କହିନଥାନ୍ତି, ଖାଲି ଆପଣ ମୋ ବିଦ୍ୟାରାଣ ପକେଇଲେ ବୋଲି କହିବା କଥା। ଫିଲ୍ମ ତିଆରି କରିବା ପାଇଁ ପଇସା ହଉଛି କିଛି ଅଭାବ ରୁହେନି, କାରଣ କକା ମୋର ଖଣି ମାଫିଆ। ଆଉ କଥା ରହିଲା ଷ୍ଟୋରି କଥା। ଷ୍ଟୋରି ହଉଛି, ମୋ ଖୁଡି ହଉଛନ୍ତି ସାଉଥ ଇଣ୍ଡିଆନ, ସୋ ସିଏ ଦିନ ରାତି ସାଉଥ ମୁଭି ଦେଖନ୍ତି ଆଉ ସେଇଟାକୁ ଓଡିଆରେ ଉତାରନ୍ତି। ସେଇଟା ମୁଁ ମୋ ଫିଲ୍ମରେ ପକେଇଦିଏ ଆଉ। ଓ, ଏମିତି କଥା। ଆଚ୍ଛା ସାର୍, କହିଲେ ବିରି। ବିରି। ଆଚ୍ଛା ସାର୍, କହିଲେ ବରା। ବରା କହୁନ, ପିଆଜି ପକୋଡ଼ି ବି କହିଦେବି। କିଛି ମିଳୁନି ଲକଡାଉନ, ଆପଣ କୋଉଠୁ ଆଣିବେ ଆପଣଙ୍କ ପାଇଁ? ସାର୍, ଆପଣଙ୍କ ପାଟିରେ ବ ଉଚ୍ଚାରଣ ତ ବହୁ ଭଲସେ ହଉଛି। ତାହେଲେ ଆପଣଙ୍କର ଗୋଟେ ଫିଲ୍ମ ଥିଲା ବର୍ଷା ମାଇ ସେକେଣ୍ଡ ୱାଇଫ୍, ସେଥିରେ ଆପଣ ବର୍ଷା ବର୍ଷା ନ ଡାକିକି ବର୍ଷା ବର୍ଷା କଣ ପାଇଁ ଡାକୁଥିଲେ? ସେଇଟା କହିବାର ଗୋଟେ ଷ୍ଟାଇଲ। ଆପଣ ସ୍ପୋକନ ଇଂଲିଶ କ୍ଲାସ ଦେଖିନାହାନ୍ତି ବୋଧେ। ବର୍ଷାକୁ ବର୍ଷା କୁହାଯାଏ। ସାର୍, ଆପଣଙ୍କର ଜଣେ ବନ୍ଧୁ ଆପଣଙ୍କ ବିଷୟରେ କଣ କହିଛନ୍ତି, ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ଅଭିବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଆଉ ତାଙ୍କର ସବୁ ଫିଲ୍ମ ମ୍ୟୁଜିକ୍ ଡିରେକ୍ଟର ଭାବେ ମୋତେ ହିଁ ନିଅନ୍ତି ସିଏ। ଆଉ ବାକି ତାଙ୍କ ଫିଲ୍ମ ଗୁଡ଼ାକୁ, ଫିଲ୍ମର ସଙ୍ଗ୍, ବେସିକାଲି ତ ସଙ୍ଗ୍ ଗୁଡ଼ାକୁ ଆମେ ଇମ୍ପୋର୍ଟାନ୍ସ ଦେଉ। ଆଉ ଇମ୍ପୋର୍ଟାନ୍ସ ଦେବା ଭିତରେ ଆମେ ସବୁ ଲାଙ୍ଗୁଏଜକୁ କପି କରିକି, ଲାଇକ୍ ଆମର ସବୁ ପିଲାମାନେ ବେଶୀ ହିନ୍ଦୀ ଅଭିମୁଖୀ ହେଉଛନ୍ତି, ତ ହିନ୍ଦୀ ହେଉ, ବଙ୍ଗାଳୀ, ତେଲୁଗୁ, ଏଇସବୁ ଯେଉଁ ଲାଙ୍ଗୁଏଜରୁ ଆମେ କପି କରିକି ସଙ୍ଗ୍ ଗୁଡ଼ାକ ସୁପର ଡୁପର ହିଟ୍ କରିବାକୁ ଟ୍ରାଏ କରୁ ଆଉ ହୁଏ ବି। ଆଉ ସେଥିରେ ଅଭିବାବୁଙ୍କ ଯେଉଁ ଆକ୍ସନ୍ ସବୁ ରହୁଛି, ବହୁତ ସୁପର, ବହୁତ ବଢ଼ିଆ ଲାଗେ। ଆଉ ସବୁବେଳେ ସେ ପୁରା କହିବାକୁ ଗଲେ ସେ ଓଡ଼ିଆର ଅଲରାଉଣ୍ଡର। ଆଉ ବାକି ତାଙ୍କୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କୁ ସେମିତି ଫିଲ୍ମ ମିଳୁଥାଉ, ହିଟ୍ ଦେଉଥାନ୍ତୁ, ଆଉ ଆମକୁ ବି ସୁପର ଡୁପର ହିଟ୍ ବାଲା ସଙ୍ଗ୍ ସବୁ ପ୍ରଡ୍ୟୁସନ୍ କରିବାକୁ, ପ୍ରଡକ୍ସନ୍ କରିବାକୁ ଆମକୁ ଚାନ୍ସ ମିଳୁ। ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ନିତ୍ୟାନନ୍ଦ ଯାହା କହୁଥିଲେ। ସାର୍, ମୁଁ ଏଠି ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହେଁ। ଆପଣଙ୍କର ଯେତେ ଗୀତ ଅଛି, ସେ ଗୀତ ସବୁରେ ଓଡ଼ିଆ ୱାର୍ଡ ବହୁତ କମ୍ ଥାଏ। ଇଂଲିଶ, ହିନ୍ଦୀ, ଉର୍ଦ୍ଦୁ ଏଇ ୱାର୍ଡ ଗୁଡ଼ାକ ପ୍ରଚୁର ମାତ୍ରାରେ ଥାଏ। ସାର୍, ଆମ ଓଡ଼ିଆ ଗୀତରେ ଏଇ ସବୁ ୱାର୍ଡର ଏତେ ପରିମାଣରେ ବ୍ୟବହାର କଣ ପାଇଁ କରନ୍ତି ଆପଣ? ଦେଖନ୍ତୁ, ମୁଁ ମୋ ଜୀବନରେ ହିନ୍ଦୀ ଫିଲ୍ମ କରିପାରିବିନି। ସେଥିପାଇଁ ମୁଁ ମୋ ଲିରିସିଷ୍ଟକୁ କହିଥାଏ କି ହିନ୍ଦୀ, ଉର୍ଦ୍ଦୁ, ଇଂଲିଶ ୱାର୍ଡ ମୋ ଗୀତରେ ରଖିବେ, ଯାହାଦ୍ୱାରା କି ମତେ ଫିଲ୍ ହୁଏ ମୁଁ ଗୋଟେ ବଲିଉଡ ଷ୍ଟାର। ଫର ଏକ୍ଜାମ୍ପଲ, ତୁ ମୋ ହାର୍ଟରେ ଆସିଲା ପରେ ମୋର ହାର୍ଟ ଆଟାକ୍ ହୁଏ ସୁବା ଆଉ ଶାମରେ। ଆଉ ଷ୍ଟ୍ରିକ୍ଟଲି ମୁଁ ମୋ ମ୍ୟୁଜିକ ଡିରେକ୍ଟର୍ସକୁ କହିଥାଏ ଯେ ଓଡ଼ିଆ ସିଙ୍ଗର ଗାଇବେନି, ହିନ୍ଦୀ ସିଙ୍ଗର ଗାଇବେ, କାରଣ ହିନ୍ଦୀ ସିଙ୍ଗର ଏଟାକୁ ଭଲସେ ପ୍ରୋନାଉନ୍ସିଏସନ କରିପାରିବେ। ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି ସୁକୁଟା ଯୋଡ଼ି ହେଇଛନ୍ତି। ହଁ ସୁକୁଟା, କଣ ରହିଛି ବର୍ତ୍ତମାନର ବଡ଼ ଖବର? ସାର୍, ଅଫିସ ବାହାରେ ମୁଁ ଚପଲଟା ରଖିଥିଲି, କାହିଁ ପାଉନି। ଓହୋ, ସେ ଧଳା ସିଲ୍ଭର ଚପଲଟା କି? ହଁ, ଆଜ୍ଞା, ସେ ଧଳା ସିଲ୍ଭର ଚପଲଟା। ଓ ସରି ସୁକୁଟା, ଖରାପ ଭାବିବନି। ସେ ଚପଲଟା ବହୁତ ସମୟ ଷ୍ଟୁଡିଓ ବାହାରେ ଥିଲା। ମୁଁ ଭାବିଲି ମଳି କଣ ପାଇଁ ହବ, ପୁଅ ହାତରେ ଘରକୁ ପଠେଇ ଦେଇଥିଲି। ପ୍ଲିଜ ଘରୁ ଯାଇକି ନେଇଯିବ, କିଛି ମାଇଣ୍ଡ କରିବନି। ସାର୍, ଆପଣ ଚପଲ ଚୋରି କରୁଛନ୍ତି? ଏ ସି କି କଥା ଏଗୁଡାକ, ଲଜ୍ଜା। ମୁଁ ତ ଚପଲ ଚୋରି କରିକି ହେଲେ ମାନୁଛି। ଆପଣମାନେ ତ ସାଉଥରୁ ସବୁ ଚୋରି କରୁଛନ୍ତି। ଫିଲ୍ମ, କାହାଣୀ, ମ୍ୟୁଜିକ ସବୁ ଆପଣ ଚୋରି କରିଦଉଛନ୍ତି। ଆପଣ ତ ମାନୁନାହାନ୍ତି, ଓଲଟି ଓଡ଼ିଆ ଲୋକଙ୍କୁ ଭୂତଉଛନ୍ତି। କଣ ନା ଆମ ସିନେମାଟା ପୁରା ଓଡ଼ିଆ ମାଟି, ପାଣି, ପବନକୁ ନେଇ ତିଆରି। ହଉ ସାର୍, ଆପଣ ସେ କଥା ଛାଡ଼ିଲେ, ଅଯଥାରେ ମତେ ବେଜିତ କରନ୍ତୁନି। ଆପଣଙ୍କର ଫ୍ୟାନ୍ ଜଣେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି। ହ୍ୟାଲୋ, ନମସ୍କାର। କି ଅଭିନବ ଭାଇ କିଏ? ମୁଁ ରଙ୍ଗବତୀର ଘଇତା କହୁଥିଲି, ଭାସ୍କର ଗଞ୍ଜାମରୁ। କି କେରକେରା ଫିଲ୍ମ ବୋଇଲେ ଆପଣଙ୍କର ସବୁ, ମୁଁ ସବୁ ଫିଲ୍ମ ଦେଖିଛି। ଏ ଯୋଉ ନାଇଁ କି ଆପଣଙ୍କର ଗୋଟେ ଫିଲ୍ମ ଥିଲା, ଆ କାନ୍ଥରେ ଲେଖିଆ ନା, ସେଟା ମୋର ସବୁଠୁ ମାନେ ବେଷ୍ଟ ଫିଲ୍ମ ସେଇଟା। ଆଉ ମୋ ମାଇ ପିଲା ବି ଆପଣଙ୍କର ଗୋଟେ ବଡ ଫ୍ୟାନ୍। ସେ ଟିକଟକରେ ସବୁବେଳେ ଖାଲି ଆପଣଙ୍କର ଗୀତ ଆଗା କଲା। ଆଉ ମତେ ବେଳେ ବେଳେ ଡାଉଟ୍ ହଉଛି, ସେ ମୋ ମାଇ ପିଲା ନା ତମ ମାଇ ପିଲା? ଶେଷରେ ମୁଁ ଆପଣଙ୍କଠୁ ଏତିକି ଜାଣିବା ପାଇଁ ଚାହେଁ, କେବେ ଓଲିଉଡ ଇଣ୍ଡଷ୍ଟ୍ରିର ଭଲ ଦିନ ଆସିବ? କେବେ ଲୋକ ଆଗ୍ରହର ସହ ପୁଣି ହଲ୍ ଆଡ଼କୁ ଦୌଡ଼ିବେ? ମୋ ମତରେ, ଆଉ ଆପଣ ବି ଭଲସେ ଜାଣିଥିବେ, ଓଲିଉଡର ଗୋଲ୍ଡେନ ଡେଜ୍ ସରିଯାଇଛି। ଆଉ ଆଜିକାଲି ଯୋଉ ଟ୍ରେଣ୍ଡ ଚାଲିଛି, କପି ପେଷ୍ଟ, କପି ପେଷ୍ଟ, ଗୀତରେ ହଉ, କାହାଣୀରେ ହଉ, ସେଇଟା ଯେତେ ପର୍ଯ୍ୟନ୍ତ ବନ୍ଦ ହେଇନି, ଓଲିଉଡକୁ କେହି ବଞ୍ଚେଇ ପାରିବେନି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଶେଷରେ ଏତିକି କହିବି, ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଆମ କାହାଣୀକି ସମ୍ମାନ ଦେଇନେ, ସେତେ ଦିନ ପର୍ଯ୍ୟନ୍ତ ଆମ ଇଣ୍ଡଷ୍ଟ୍ରି କେବେ ବି ଆଗକୁ ବଢିପାରିବ ନାହିଁ। ରହୁଛୁ, ନମସ୍କାର।